जय जगन्नाथ। आशा करছি ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ନୂଆ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଅଛି। ଆଉ ଏଥରକ ମୁଁ ଏକା ନାହିଁ, ଏଥର ମୋ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସେ ମୋ ସହିତ ଖାଇବା ସମୟରେ ଚ୍ୟାଲେଞ୍ଜ କରି ଖାଇବୁ ଆମେ ଦୁଇ ଜଣ। ତ ଆଜି କ'ଣ ଆଇଟମ୍ ସବୁ ରହିଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଇବି। ପଖାଳ ଭାତ ସହିତ କ'ଣ ସବୁ ଆଇଟମ୍ ରହିଛି। ତ ମୁଁ ଯେପରି ପୂର୍ବ ଭିଡ଼ିଓରେ କହିଥିଲି ପଖାଳ ଭାତ ମୁଁ ଆଣିବି ନେକ୍ସଟ ଭିଡ଼ିଓକୁ, ସେଇ ଅନୁସାରେ ମୁଁ ଏଥର ପଖାଳ ଭାତ ସହିତ ବିଭିନ୍ନ ଆଇଟମ୍ ମଧ୍ୟ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ଆମେ ସେଇ ଆଇଟମ୍ ଗୁଡ଼ାକର ମଜା ନେବା। ତ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ସେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କୁ এই ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଆଉ କମେଣ୍ଟ କରିବା ଦ୍ୱାରା ମୁଁ ମୋର ଆପଣଙ୍କ ପ୍ରତି ଥିବା ଭଲ ପାଇବା କେତେ ଅଛି ଜାଣିପାରିବି ଏହାଦ୍ୱାରା। ତେଣୁ ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆମର ସେ ଯେଉଁ ନୂଆ ଭାଇ ଆସିଛନ୍ତି ଆଜି ଆମ ସହିତ ଚ୍ୟାଲେଞ୍ଜ କରିବା ପାଇଁ, ସେ ଭାଇଙ୍କୁ ୱେଲକମ୍ କରିବା। ଭାଇ ଆସନ୍ତୁ ଏବଂ ତାଙ୍କ ମୁହଁରୁ କିଛି ଶୁଣିବା, ତାପରେ ଆମେ नमस्कार जय जगन्नाथ। मु सौम्य रंजन। मत सुदीप्त भाई आज इटिंग चैलेंज रे मत निमंत्रण कर मत खाइबार गोटे सुजोग देती। आप साधारणतः जानते पखाड़ भात आम ओडिया जातीय ओडिया भाषाभाषी लोकों गाँ गहली लोक मानी केते प्रसिद्ध। पखाड़ आम चषा चाषी लोक सका पखाड़ मुठे पाटे पकई नहीं बिलक जीवु आसू बाटर पखाड़ भात आज आम नहीं आसचु आप देखु। ଚିହ୍ନେଇଦେବା। ଏଠି ଆମର ରହିଛି ଦହି ପଖାଳ ସହିତ ଛୁଙ୍କ ମରା ହେଇଛି ଆମର ଭୂଷଣ ପତ୍ର, ଶୁଖିଲା ଲଙ୍କା, ଜିରା ଇତ୍ୟାଦି ଆମର ଛୁଙ୍କ ମରା ହେଇଛି। ତାପରେ ଏଠି ଆମର ରହିଛି ବାଇଗଣ ଭଜା, ଶାଗ ଭଜା, କୋଶଳା ଶାଗ ଯେଉଁଟାକ। ତାପରେ ଏଇଟା କାକୁଡ଼ି ରହିଛି, ଏଠି ବିନ୍ ଆଳୁ ଭଜା ରହିଛି, ଦେଖନ୍ତୁ ବିନ୍ ଆଳୁ ଭଜା। ତାପରେ ଏଠି ଆମର ବଡ଼ି ଚୁରା ରହିଛି, ଏଠି ଆମର ପିଆଜ ଲୁଣ ଇତ୍ୟାଦି ରହିଛି। ଏଠି ପାଣି ବି ରହିଛି, ଆମର କାଳେ କୌଣସି ପ୍ରୋବ୍ଲେମ୍ ତଣ୍ଟି ଫଣ୍ଟି ଲାଗିବ ସେଥିପାଇଁ ରହିଛି। ଆଉ ଏଠି ଇକ୍ୱାଲ୍ ଆଇଟମ୍ ଏଠି ବି ରହିଛି, ସେଇ ଦହି ପଖାଳ ତ ସେଇ ଏକ୍ସଟ୍ରା ଯେଉଁ ଆଇଟମ୍ ରହିଛି ଏଠି ବି ସେଇ ଇକ୍ୱାଲ୍ ଏକ୍ସଟ୍ରା ଆଇଟମ୍ ରହିଛି। ତ ଚାଲନ୍ତୁ ଆମର ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଆମେ ଆଉ କେତେ ମିନିଟ୍ ଭିତରେ ସାରି ପାରୁଛୁ। ଆମ -3 ସେକେଣ୍ଡରେ ଅଛି, ଆପଣ ନିଜେ ଦେଖନ୍ତୁ -3 ସେକେଣ୍ଡ ଦେଖାଯାଉଥିବ ନିଶ୍ଚୟ। ଏବେ ଆମ ଖାଇବା ଚ୍ୟାଲେଞ୍ଜ ଆରମ୍ଭ କରିବା। ତମେ ରେଡ଼ି? ରେଡ଼ି। ଚାଲନ୍ତୁ ଏଇଟା ଅସମ।
ଚାଲ ଏବେ ତୋରାଣୀ ବାଣିର ମଜା ନେବା। ଦହି ତୋରାଣୀ ଯୋଉଟା କି ସ୍ପେଶାଲ ଛୁଙ୍କ ହେଇଛି। ଦେଖନ୍ତୁ ଟୋଟାଲ କ୍ଲିନ୍ ହେବା ଦରକାର। କେମନ ହେଉଛି ଆମର ସବୁ ଖାଦ୍ୟ। ଲଙ୍କା ତଟା ଭେରି ସ୍ପାଇସି ଆମେ ଖାଇପାରିଲୁନି। ଆଉ ମୁଁ ତ ପିଆଜ ବାହାରୁଛି। ଦେଖନ୍ତୁ ପୁରା ଟୋଟାଲ ମୁଁ କ୍ଲିନ୍ କରିଦେଇଛି। ଆଉ ଟିକେ ଅଛି ଯୋଉଟା ଟୋଟାଲ କ୍ଲିନ୍।